Boleh kok. ଆପଣ ମାନେ ସମସ୍ତେ ଜାଣିଛନ୍ତି ବୁମ୍ ଟେକୋ ଓଟିଭିର ଚିଫ୍ ଏଡିଟର ଚିଫ୍ ରିପୋର୍ଟର ଏକ ଦୁଃଖର ଘଟଣାରେ ଗତ 24 ତାରିଖ ଦିନ ପ୍ରାଣ ହରାଇଥିଲେ। ସେଥିପାଇଁ ତୁରନ୍ତ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ଘୋଷଣା କରିଥିଲେ ଏବଂ ସେହି ରାଶିକୁ ଜିଲ୍ଲାପାଳ ତେଲେଙ୍ଗାନାଙ୍କ ମାଧ୍ୟମରେ ପଠାଇଥିଲେ। ତାହାକୁ ଆମେ ଆଜି ତାଙ୍କ ପରିବାର ବର୍ଗଙ୍କୁ ତାଙ୍କ ଘର ପାଖରେ ଆସି ହସ୍ତାନ୍ତର କରୁ। ତା ସହିତ ଆମେ ମଧ୍ୟ ତାଙ୍କ ଏକ ସମ୍ପୃକ୍ତ ପରିବାରଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ଗତ 3 ଦିନ ହେଲା ଯେଉଁ ମୁଣ୍ଡୁଳି ବ୍ୟାରେଜ୍ରେ ଯେଉଁ ଟ୍ରାଜେଡ଼ିଟି ହେଲା ସେଥିରେ ଆମେ ମୋର ପୁତ୍ରା ଅରିନ୍ଦମଙ୍କୁ ହରାଇଲୁ। ସରକାରଙ୍କର ଦାୟିତ୍ୱ ସେ ନିର୍ବାହ କରି କଲେକ୍ଟର ସାର୍ କଟିଲା ସାର୍ ଆସିଛନ୍ତି, ସେଥିପାଇଁ ଆମକୁ ଆମ ତରଫରୁ ଆନ୍ତରିକ ତାଙ୍କୁ ଧନ୍ୟବାଦ ଦେଉଛି। ଏକ ଦୁଃଖଦ ପରିସ୍ଥିତିରେ ସରକାରଙ୍କ ଯେଉଁ ଅନୁକମ୍ପା ରାଶି ଦେଇଛନ୍ତି ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ ଏଭଳି ପରିସ୍ଥିତିରେ ଯେଉଁଟାକୁ ନୀତି ନିୟମଗୁଡ଼ାକୁ ଜଳାଞ୍ଜଳି ଦେଇ ହେବନି, ସେଥିପାଇଁ ଯେଉଁ ଆସିଥିବାରୁ ପରିବାର ସହିତ ଆଜି ଆମ ପାଖରେ ଠିଆ ହୋଇଥିବାରୁ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ତାଙ୍କ ରକ୍ଷା କରିବେ ଆଉ ଯାହା ଦେଇଛନ୍ତି ତାଙ୍କୁ ସେଥିପାଇଁ ଆମେ